ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ତାକୁ ଗ୍ରହ କୁହନ୍ତି। ଆଉ ପୃଥିବୀ ଚାରିପଟେ ଚନ୍ଦ୍ରମା ମାନେ ଜହ୍ନ ଘୁରେ, ତାକୁ ଉପଗ୍ରହ କହନ୍ତି। ଆଉ ଠିକ୍ କହିଲୁ। ପୃଥିବୀର ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ ହେଲା ଚନ୍ଦ୍ର। ସାର୍, ଜହ୍ନକୁ ତ ସମସ୍ତେ ମାମୁଁ ଡାକନ୍ତି, ଉପଗ୍ରହ ବୋଲି କେହି ତ ଡାକନ୍ତିନି। ମୁଁ ତ ସବୁବେଳେ ଜହ୍ନ ମାମୁଁ ଡାକେ। ହଁ ହଁ, ବାହାରି ପଡ଼ିଲା ଜହ୍ନ ମାମୁଁର ବଡ଼ ଭଣଜା। ଆଉ ସାର୍, ମୁଁ କ'ଣ ଏକା ଭଣଜା? ଆପଣ ଭଣଜା, ଏଠି ଯେତେ ପୁଅ ପିଲା ସମସ୍ତେ ଭଣଜା। ମୋ ବାପା, ଜେଜେ, କକା, ଅଜା ସମସ୍ତେ ପରା ଭଣଜା। ଆଉ ଯେତେ ଝିଅ ବୁଢ଼ୀ ସମସ୍ତେ ଭାଣିଜି। ଆଉ ଆଚ୍ଛା କହିଲୁ, ଜହ୍ନକୁ କାହିଁକି ମାମୁଁ କୁହନ୍ତି? ସେ କଥାଟା ମୁଁ ଜାଣିନି, ମତେ ତ କେହି କାହିଁ କହିନାହାନ୍ତି। ମତେ କହିଥିଲେ ତ ମୁଁ ଜାଣିଥାନ୍ତି। ଆଉ ସାର୍ ମୁଁ କହିବି, ଜହ୍ନ ହଉଛି ମା ଲକ୍ଷ୍ମୀଙ୍କର ଭାଇ। ସମୁଦ୍ର ମନ୍ଥନ ବେଳେ ଆଗ ମା ଲକ୍ଷ୍ମୀ ଜନ୍ମ ହେଲେ, ଆଉ ତାପରେ ଜହ୍ନ ଜନ୍ମ ହେଲେ। ଆଉ ମୋ ଜେଜେ ପରା କହୁଥିଲେ। ହଁ, ତୋ ଜେଜେ କେମିତି ଜାଣିଲେ କିରେ? ସେ କ'ଣ ଜହ୍ନ ମାମୁଁର ପଞ୍ଚୁଆତିରେ ଯାଇ ମିଠେଇ ଖାଇଥିଲା ନା କ'ଣ ବା? ଚୁପ୍! ନିଜେ ତ ଗୋଟେ ଗୋବର, ନା ପାଠ ଅଛି ନା ସାଠ ଅଛି। ଆସିଲା ଛିଗୁଲେକି